ଗୁଣି ଡଙ୍କାରୀରେ ବେଆଇନ ବିସ୍ଫୋରଣ ଗଡ଼ିଛି ମୁଣ୍ଡ ବିବାଦରେ ପ୍ରଣବ ବଳବନ୍ତରାୟ ଗୁଣି ଚର୍ଚ୍ଚାରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ପ୍ରୀତି ରଞ୍ଜନ ଖଡ଼େଇ ବେଆଇନ ଭାବେ ଡଙ୍କାରୀରେ ବିସ୍ଫୋରଣ ସମୟରେ ଗଡ଼ିଛି ମୁଣ୍ଡ ପୋତି ହୋଇ ରହିଛନ୍ତି ଏକାଧିକ ଶ୍ରମିକ ବବି ଜିତୁ ଡ୍ୟାନି ଯୋଡ଼ି ଲୁଟୁଛନ୍ତି ଲୋକଙ୍କ ସ୍ୱପ୍ନ ଆଉ ସଜାଇ ଦେଉଛନ୍ତି ନଗଡ଼ା କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ ବିଜେଡି ଫଣ୍ଡ ସୁରକ୍ଷାରେ ଲାଗିଛନ୍ତି କି ସରକାରୀ ବାବୁ ନିରଞ୍ଜନ ରାଉତ ନାରାୟଣ ରାଉତଙ୍କୁ କିଏ ଦେଉଛି ଅଭୟ ଶକ୍ତି ଡଙ୍କାରୀରେ ରାତି ଅଧିଆ ବିସ୍ଫୋରଣ ଡିନାମାଇଟ୍ ଲଗାଇ ବେଆଇନ ବିସ୍ଫୋରଣ କରିଛନ୍ତି ମାଫିଆ ଆଉ ବିସ୍ଫୋରଣ ପରେ ପଥର ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଶ୍ରମିକ ପୋତି ହୋଇ ରହିଛନ୍ତି ଦେଖନ୍ତୁ ସେହି ଭୟଙ୍କର ଦୃଶ୍ୟ କେମିତି କଳା ପଥର ତଳେ ପୋତି ହୋଇ ରହିଛନ୍ତି ଶ୍ରମିକ ଆଉ ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ ବିସ୍ଫୋରଣର ମାତ୍ରା ଏତେ ହୋଇଛି ଯେ 12 ଘଣ୍ଟା ପରେ ମଧ୍ୟ ପୋତି ହୋଇଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇନି ସେପଟେ ଏହି ଘଟଣାରେ ଲିଜ୍ଧାରୀ ନାରାୟଣ ରାଉତ ଓ ନିରଞ୍ଜନ ରାଉତଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେପି ନେତ୍ରୀ ତଥା ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଆଉ କହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଛତ୍ର ଛାୟା ତଳେ ରହି ସେମାନେ ଚଳାଇଛନ୍ତି ସାମ୍ରାଜ୍ୟ ଆଉ ଏନେଇ ଅଭିଯୋଗ କରାଗଲେ ମଧ୍ୟ ପ୍ରଶାସନ ଚୁପ୍ ଜିନିଷଟାକୁ ଆବାଜ ଉଠେଇଛୁ ଏ ଜିନିଷଟାକୁ ଆମେ କଲେକ୍ଟରଙ୍କୁ ଦେଖିଛୁ ପ୍ରଶାସନକୁ ଦେଖାଉଛୁ ଆଣ୍ଡ ଆକୁ ହାଇକୋର୍ଟ ଠାରୁ ନେଇକି ସୁପ୍ରିମକୋର୍ଟ ଠାରୁ ବି ଯାଇଛୁ କିନ୍ତୁ ଆ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ହଁ ମିଶିକି ଅଛନ୍ତି ଖୁଲେ ଆମ ଚୋରି ହେଉଛି ଖୁଲେ ଆମ ଲୁଟ୍ ହେଉଛି କିନ୍ତୁ ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ ବେଆଇନ ଭାବେ ଡଙ୍କାରୀରୁ ହଜାର ହଜାର କୋଟି ଟଙ୍କାର କଳା ପଥର ଲୁଟ୍ ଲୋକଙ୍କ ଜୀବନ ସହ ଖେଳ ନେତା ଅଫିସର ପୋଲିସ ପ୍ରଶାସନର ହୋଇଛି ତ୍ରିକୋଣୀୟ ମେଳି ରାଉତ ଏବଂ ତାଙ୍କ ଭାଇ ଯିଏ ଅଛନ୍ତି ନାରାୟଣ ରାଉତ ଏ ଦୁଇ ଜଣଙ୍କ ନାଁ ଅଭିଯୋଗ ଆସୁଛି ଏବଂ ସେମାନେ ପ୍ରଣବ ବଳବନ୍ତ ରାୟଙ୍କର ଖାସ ବୋଲି ଅଭିଯୋଗ ହେଉଛି ଏ ଯାଜପୁର ଜିଲ୍ଲା ଖଣି ଖାଦାନ୍ନ ଜିଲ୍ଲା ଏଠି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଦାସ ପ୍ରଣବ ବଳବନ୍ତ ରାୟ ଡାନି ଘଡ଼େଇ ସବୁ ପାୱାରଫୁଲ ବିଧାୟକ ଏବଂ ତାଙ୍କ ପରିବାର ପୁରା ଯାଜପୁରରେ ରାଜ କରୁଛନ୍ତି ଲୋକଙ୍କ ଜୀବନ ସହିତ ଖେଳ ଏବଂ ବେଆଇନ ଭାବେ ରାଜସ୍ୱ ଲୁଟ୍ ହେଉଛି ଶହ ଶହ କୋଟି ଟଙ୍କା ସବୁ ତାଙ୍କ ଫଣ୍ଡକୁ ଯାଉଥିବାର ଅଭିଯୋଗ ଆସୁଛି ତିନି ପରିବାରର ଛତ୍ର ଛାୟାରେ ଚାଲିଛି ଲୁଟ୍ ଏଠି ଲୋକଙ୍କ ସ୍ୱପ୍ନକୁ କରାଯାଉଛି ଚୋରି ଆଉ ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତାରାତି ବନାଯାଉଛି ନଗଡ଼ା ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାରବାଦକୁ ବିରୋଧ କରୁଥିବା ବେଳେ ଯାଜପୁର ଜିଲ୍ଲାରେ କିନ୍ତୁ ପିଢ଼ି ପରେ ପିଢ଼ି ରାଜନୀତି କରିବା ସହ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ ଅଶୋକ ଦାସଙ୍କ ପରେ ତାଙ୍କ ପୁଅ ବିଜେଡିର ସଂଗଠନ ସମ୍ପାଦକ ପ୍ରଣପ୍ରକାଶ ଦାସ କଳ୍ପତରୁ ଦାସଙ୍କ ପରେ ତାଙ୍କ ପୁଅ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ତାଙ୍କ ପୁଅ ମନ୍ତ୍ରୀ ପ୍ରୀତି ରଞ୍ଜନ ଖଡ଼େଇ ଏହିପରି ନେତାମାନେ ଏହି କଳା ହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହେଉଛି ଆଉ ଏବେ କୋରେଇରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ମାଙ୍କୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରି ପାୱାର ମାଡ଼ି ବସିବାକୁ ଚେଷ୍ଟା କରିଛନ୍ତି ସେପଟେ ଧର୍ମଶାଳାର ଡଙ୍କାରୀରେ ହୋଇଥିବା ଏଭଳି ବିସ୍ଫୋରଣକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ଲୋକେ ଇଲିଗାଲ ସେଟା ତ ସିଏ କହିପାରିବେ ଟେକ୍ନିକାଲ କଥାଟା ଆମେ କହିପାରିବୁନି ନା ସେଟା ଇଲିଗାଲ ହେଉଛି ଲିଗାଲ ହେଉଛି ସେଟା ଆଇଦର କଲେକ୍ଟର କହିପାରିବେ କିମ୍ବା ଯୋଉ ଆମର ତହସିଲଦାର କହିପାରିବେ ଏବେ ନେଇଛନ୍ତି ମାଇନ୍ସବାଲା ସେମାନେ କହିପାରିବେ ଆଜ୍ଞା ଏଟା ଇଲିଗାଲ ଯୋଉ କହୁଛନ୍ତି ଇଲିଗାଲ ହିଁ ଇଲିଗାଲ ହେଉଛି ଆଜ୍ଞା ଏଠି ଇଲିଗାଲ ଏମିତି ନାହିଁ ତ ବୋରିଂ ବ୍ଲାଷ୍ଟିଂ ହବାର ଚାନ୍ସ ନାହିଁ ବୋରିଂ ବ୍ଲାଷ୍ଟିଂ ହେଉଛି ଆଜ୍ଞା ଆମେ ଘରେ ରାତିରେ ଶୋଇପାରୁନୁ ଯେତେବେଳେ ରାତିରେ ଶୋଉଛନ୍ତି ଆମ ଛୁଆ ଚମିକିରୁ ଆମ ଘର ଏଇ ମହିଶୁରା ପଞ୍ଚାୟତ ମହିଶୁରା ଗ୍ରାମ ତ ଏଠି ଯେତେବେଳେ ଆମେ ଛୁଆ ଶୋଉଛନ୍ତି ରାତିରେ ଝଣକିନା ହେଉଛନ୍ତି ଚମିକି ଉଠୁଛନ୍ତି କଣ ହେଲା ବୋଲି ସେତେବେଳେ ଗୋଟେ ଭୂମିକମ୍ପ ଭଳିଆ ଆସୁଛି ଯୋଉଟାକି ପାହାଡ ବ୍ଲାଷ୍ଟିଂର ଏତେ ପ୍ରକୋପ ରହୁଛି ଯୋଉଟାକି ଆମ ଘର ଫଟେଇ ଦଉଛି ଆଉ ଥରୁଛି ବି ମଧ୍ୟ ସକାଳେ ଶୁଣିଲୁ ଯେ ଡଙ୍କାରୀ ପାହାଡରେ ଗୋଟେ ୱାଗନ ବ୍ଲାଷ୍ଟିଂ ହେଇକିରି ମରିଯାଇଛନ୍ତି କିଛି ଲୋକ ଆମେ ସଠିକ ଜାଣିପାରିଲୁନି ତା ପୂର୍ବରୁ କାଲି ରାତିରେ ଗୋଟେ ବଡ ଧରଣର ବ୍ଲାଷ୍ଟିଂ ହେଇଥିଲା ଏମିତି ତ ହୁଏ ସବୁଦିନ ଏଟା ନୀତିଦିନିଆ କଥା ମୋ ଘର ଏଇ ଡଙ୍କାରୀ ମୁଁ ସାବିତ୍ରୀ ସାହୁ ତେଣୁ ସକାଳୁ ଜନସାଧାରଣଙ୍କ ଶୁଆ ଛୁଟିଲା ତା ସହିତ ଆମେ ବି ଆସିଲୁ
ଦେଖିଲୁ ସ୍ପଷ୍ଟ ଯାଇକି ମୁଁ ସାର୍ କହିପାରିବିନି, ମୁଁ ଆସିକି ପହଞ୍ଚିଲି ସେଇଟା ସାର୍ ମୁଁ କହିପାରିବିନି, ମୁଁ ମତେ ଏଇଠି ଦିଆହେଇଥିଲା, ଏଇଠି ଗୋଟେ ଡେଡ୍ଲାଇନ୍ ଦିଆହେଇଛି, ଆ ଭିତରକୁ କାହାକୁ ମତେ ନ ବସିବା ପାଇଁ ଆଇଆଇସି ସାର୍ଙ୍କ ନିର୍ଦ୍ଦେଶ ଥିଲା, ତେଣୁ କରି ମୁଁ କୋଉ ଲୋକକୁ ବସେଇ ନଥିଲି, ଆଉ ସେ ବିଷୟରେ ମୁଁ କିଛି କହିପାରିବି ନା। ଜିଲ୍ଲା ପ୍ରଶାସନ ଦେଖିଲୁ ଯେ ଲୋକଟି ମରିଯାଇଛି। ଡଙ୍କାରୀ କଳା ପଥର ଖାଦା ନମ୍ବର 5x10 ଓ 7x12 ଲିଜଦାରୀ ହେଉଛନ୍ତି ନାରାୟଣ ରାଉତ। ଲିଜ୍ ଏରିଆ ଯଥାକ୍ରମେ 4 ଏକର ଏବଂ 12.50 ଏକର। ଏଗ୍ରିମେଣ୍ଟ ଅନୁସାରେ ପ୍ରତିଦିନ 225 କ୍ୟୁବିକ୍ ମିଟର, ହେଲେ ବେଧଡ଼ ଚାଲିଛି ବେଆଇନ ପଥର ଖନନ। ଲିଜ୍ ଏରିଆ ବାହାରେ କୋଟି କୋଟି ଟଙ୍କାର ପଥର ଲୁଟି ନେଉଛନ୍ତି ଖଣି ମାଫିଆ। ଅଭିଯୋଗ ଅନୁସାରେ ପ୍ରତିଦିନ ଅନୁମତି ଠାରୁ 70 ଗୁଣା ଅଧିକ କଳା ପଥର ଖନନ ହେଉଛି ଡଙ୍କାରୀ ପାହାଡ଼ରୁ। ବିରୋଇପୁର ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।